ନମସ୍କାର, ମୁଁ ସୁନ୍ଦରମୋହନ ହେମ୍ବ୍ରମ, ଓଡ଼ିଶା ମୟୂରଭଞ୍ଜ ରାଇରଙ୍ଗପୁର। ଆପଣମାନେ ଶୁଣିଥିବେ ଯେ କିଛି ଦିନ ପୂର୍ବରେ ହେଲା 20 ନଭେମ୍ବର 2021, 20 ନଭେମ୍ବର 2021 ଦିନ କେଉଁଝରରେ ମିଡ଼ିଆରେ କିଛି ବକ୍ତବ୍ୟ ରଖିଥିଲେ ସାଲଖାନ ମୁର୍ମୁ, ବିଜେପି ଏକ୍ସ ଏମ୍ପି ସାଲଖାନ ମୁର୍ମୁ। ସେ ଆଦିବାସୀଙ୍କ ବିରୋଧରେ କେତେକ କଟୁ କଥା କହିଥିଲେ, ଯାହାକି ମିଛ କଥା କହିକି ସେ ବଦନାମ କରିବାକୁ ଚେଷ୍ଟା କରିଥିଲେ। ତାହା ଆମେ ଦୃଢ଼ ନିନ୍ଦା କରୁଛୁ। କହିଥିଲେ କି ସେଙ୍ଗେଲ ମାନେ ହେଉଛି ସଶକ୍ତିକରଣ, ତାହା ମଧ୍ୟ ମିଛ। ସେଙ୍ଗେଲ ମାନେ ହେଉଛି ନିଆଁ। ଯାହା ସେଙ୍ଗେଲ କହୁଛନ୍ତି ନିଆଁ, ସଶକ୍ତିକରଣ ତା ମାନେ ନୁହେଁ। ସେ ମିଛ ପ୍ରଚାର କରୁଛନ୍ତି। ସାଲଖାନ ମୁର୍ମୁ କହିଲେ ସେ କାମ କରୁଛନ୍ତି, ତାର କାମ ହେଉଛି କି ଆଦିବାସୀ ମାନଙ୍କୁ ଏକାଠି କରିକି ମୁଖ୍ୟ ରାସ୍ତାରେ ସାମିଲ କରିବା ପାଇଁ, କିନ୍ତୁ ସେଟା ମିଛ। ସାଲଖାନ ମୁର୍ମୁ, X MP, BJP X MP ସାହେବ କାମ କରୁଛନ୍ତି ଏଇଆ, ଆଦିବାସୀ ମାନଙ୍କ ମଧ୍ୟରେ କଳି ଝଗଡ଼ା ବା ବିଶୃଙ୍ଖଳା ବା କଳହ ସୃଷ୍ଟି କରିବା, ଜାତି ଜାତି ମଧ୍ୟରେ ଲଢ଼େଇ କରେଇବା ହେଉଛି ସାଲଖାନ ମୁର୍ମୁ ମହାଶୟଙ୍କର ମୁଖ୍ୟ କର୍ତ୍ତବ୍ୟ ବା ଉଦ୍ଦେଶ୍ୟ। ସାଲଖାନ ମୁର୍ମୁ ଜଣେ ଆଦିବାସୀ ବିରୋଧୀ ଅଟନ୍ତି। ସେଇଥିପାଇଁ ସାଲଖାନ ମୁର୍ମୁଙ୍କୁ ସାନ୍ତାଳୀ ସମାଜର ବା ସାନ୍ତାଳୀ ସମାଜରୁ ତାକୁ ବହିଷ୍କାର କରିଦିଆଯାଇଛି। ସେ ସାନ୍ତାଳୀ ସମାଜର ବହିଷ୍କୃତ ବ୍ୟକ୍ତି ଅଟନ୍ତି। ତାଙ୍କର ନିଜର ଫାଇଦା ନେବା ପାଇଁ ଏପରି ଗାଁ ଗାଁ ବୁଲୁଛନ୍ତି, ହେଲେ କିଛି ସଫଳ ପାଉନାହାନ୍ତି। ତାହା କେତେକ ଆଦିବାସୀ ବିରୋଧୀ ପାର୍ଟି ସହିତ ସେ ମେଣ୍ଟ କରିଛନ୍ତି ବା ତାର ଦାଲାଲଗିରି ଗିରି କରୁଛନ୍ତି, ସେ ତାହା କାମ କରୁଛନ୍ତି। ଆଦିବାସୀର ଉନ୍ନତି ପାଇଁ କେବେ କରୁନାହାନ୍ତି। ଆଉ ଗୋଟେ କହୁଛନ୍ତି କି ଆଦିବାସୀ ମାନେ ଭୋଟ ମାନେ ହାଣ୍ଡିଆ ମଦ ବୋଲି ଜାଣନ୍ତି। ଆମେ ତାଙ୍କୁ ପଚାରୁଛୁ ବା ମିଡ଼ିଆ ମହାଶୟ ମାନଙ୍କୁ ନିବେଦନ, ତାଙ୍କୁ ହିଁ ପଚାରନ୍ତୁ। ସେ ଯେତେବେଳେ ଏମ୍ପି କଣ୍ଟେଷ୍ଟ କରିଥିଲେ ବିଜେପିରୁ, ସେତେବେଳେ ଗାଁ ଗାଁ ବସ୍ତା ବସ୍ତା ଚାଉଳ ବାଣ୍ଟିଥିଲେ ହାଣ୍ଡିଆ ମଦ, ହାଣ୍ଡିଆ ପାଇଁ ଏବଂ ମଦ ପାଇଁ ହଜାର ହଜାର ଟଙ୍କା ବାଣ୍ଟିଥିଲେ। ତାଙ୍କୁ ପଚାରନ୍ତୁ ନା, ଆମେ ପ୍ରମାଣ ଅଛୁ ତାହାର। ସେ ବନେଇଛନ୍ତି ମଦୁଆ ଆଦିବାସୀ ମାନଙ୍କୁ, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କହୁଛନ୍ତି କି ସାନ୍ତାଳୀ ସମାଜର ମାଝି ପାରଗାନା ମାନେ ମୂର୍ଖ ଅଟନ୍ତି। ସେଟା ଡାହା ମିଛ। ମୂର୍ଖ ସେ ନିଜେ ଅଟନ୍ତି, କାରଣ ଆଦିବାସୀ ମାନଙ୍କର ଯୋଉ ଆମର ଆଦିବାସୀ ସାନ୍ତାଳୀ ସମାଜର ପରମ୍ପରା ବା ଧର୍ମର ରୀତି ରିୱାଜ ସେ ଟୋଟାଲ ଜାଣିନାହାନ୍ତି, ଟୋଟାଲ ଜାଣିନାହାନ୍ତି। ସାନ୍ତାଳୀ ସମାଜ ଏବଂ ଧର୍ମ କିପରି ଅପଭ୍ରଂଶ ହେବ, ତାହା ଜୋରଦାର ଲାଗି ପଡ଼ିଛନ୍ତି ସେହି କାମ ଉପରେ। ସମ୍ବିଧାନ କଥା କହୁଛନ୍ତି, ସେ ନିଜେ ଜାଣିନାହାନ୍ତି। 13(3) ଖା ଆକ୍ଟ, ରୂଢ଼ି ପ୍ରଥା, ଯୋଉ ଆଦିବାସୀ ମାନଙ୍କର ରୂଢ଼ି ପ୍ରଥା ଅଛି, ସେଟା ଟୋଟାଲ ଜାଣିନାହାନ୍ତି। ସେ ପେସା ରୁଲ ବିରୋଧୀ ଅଟନ୍ତି, ତାହା ମଧ୍ୟ ଆମ ପାଖରେ ପ୍ରମାଣ ଅଛି। ସାଲଖାନ ମୁର୍ମୁ ଜଣେ ଏପରି ଏକ ଆଦିବାସୀ ନେତା ଯେ କି ଆଦିବାସୀ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବା ଆଦିବାସୀ ଲୋପ କରିବା ପାଇଁ ଏବଂ ଆଦିବାସୀ ମାନଙ୍କର ଧର୍ମ ସାରନା ଧର୍ମ ବିଲୋପ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। କହୁଛନ୍ତି ସିନା ସାରନା ଧର୍ମ, ସାରନା ଧର୍ମ, କିନ୍ତୁ ତା ପଛରେ ଯେ ତାଙ୍କର ରାଜନୀତିର ଫର୍ମୁଲା ଲୁଚି ରହିଛି। ପ୍ରକୃତରେ ଧର୍ମର ରୀତି ରିୱାଜ ଲୋପ କରୁଛନ୍ତି ଏବଂ ଆଦିବାସୀ ମାନଙ୍କର ପରମ୍ପରା ଲୁପ୍ତ ବା ବିଲୋପ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ତାହା ହିଁ ଏକମାତ୍ର ତାଙ୍କର କାମ। ମିଡ଼ିଆ ବନ୍ଧୁମାନେ, ଆପଣମାନେ ଜାଣି ନିଅନ୍ତୁ ସାଲଖାନ ମୁର୍ମୁ, ଏକ୍ସ ବିଜେପି ଏକ୍ସ ଏମ୍ପିର କାମ। ନମସ୍କାର।